ଉମରକୋଟର ଶାଶ୍ୱତ ପଟ୍ଟନାୟକ କେବିସିରେ ଭାଗ ନେଇ ଜିତିଛନ୍ତି ଲକ୍ଷାଧିକ ଟଙ୍କା। ଶାଶ୍ୱତଙ୍କର ଏହି ସଫଳତାକୁ ନେଇ ପୁରା ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚା। ଗତ 27 ତାରିଖରୁ ଆରମ୍ଭ ହୋଇଥିବା କେବିସି ଜୁନିୟର କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ। 29 ତାରିଖରେ ହଟ୍ସିଟ୍ରେ ପହଞ୍ଚିଥିଲେ ଶାଶ୍ୱତ, ଆଉ ଶାଶ୍ୱତଙ୍କ ପ୍ରଶଂସାରେ ଶତମୁଖ ହୋଇଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭଙ୍କୁ ବେଶ୍ ପ୍ରଭାବିତ କରିଥିଲା ଶାଶ୍ୱତଙ୍କ ବିଚକ୍ଷଣ ବୁଦ୍ଧି। ଅମିତାଭଙ୍କ ପ୍ରଶ୍ନରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମଣ କରି 13,40,000 ଟଙ୍କା ଜିତି ନେଇଥିଲେ ଶାଶ୍ୱତ। ଭବିଷ୍ୟତରେ ଜଣେ ଆଇଏଏସ୍ ଅଫିସର ହେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଶାଶ୍ୱତ। ମୋର ବହୁତ ସୌଭାଗ୍ୟ ଯେ ମୁଁ ସଦୀର ମହାନାୟକ ଶ୍ରୀ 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 ଅମିତାଭ ବଚ୍ଚନଙ୍କ ସାମ୍ନାରେ ଯାଇକି ବସିଲି ଏବଂ ତାଙ୍କ ସହିତ କଥା ହେଲି। ସ୍କୁଲ ବିଷୟରେ କ'ଣ କେମିତି ପଚାରିଲେ, ଆମ ଗୋଟେ ଭିଡ଼ିଓ ସୁଟ୍ ହେଇଥିଲା ସେଇଟା ଦେଖା ହେଲା। ତାପରେ ମୁଁ ତାଙ୍କୁ କହିଲି ଯେ ମୁଁ ମୋ ଟାଉନ୍କୁ ଏଠି ମୋର ମେନ୍ ଫୋକସ୍ ହେଉଛି, ମୋର ଟାଉନ୍କୁ ମୁଁ କେମିତି ଗୋଟେ ରେକଗ୍ନିସନ୍ ଦେବି କି ମୁଁ ଆଗ ଯଦି କାହାକୁ ବି ମୋ ଟାଉନ୍ର ନାଁ କହିବି, ମୋର ଉମରକୋଟର ନାଁ କହିବି, ହେଲେ କାହାକୁ ମୋତେ ଏକ୍ସପ୍ଲେନ୍ କରିବାକୁ ପଡ଼ିବ ନା ଯେ ମୁଁ ଏଠି ରହୁଛି ଏଠି ରହୁଛି, ତାଙ୍କେ ଅଟୋମେଟିକାଲି ବୁଝିଯିବେ ଯେ ମୁଁ କେଉଁଠି ଅଛି। ତ ତାପରେ ଅଫ୍ ସ୍କ୍ରିନ୍ରେ ବି ଆମେ ବହୁତ କଥା ହେଲୁ, ତାଙ୍କେ ମୋ କାନ୍ଧ ଉପରେ ହାତ ରଖିଲେ, ସେମିତି ବହୁତ କିଛି ଘଟଣା ଘଟିଛି ଯାହାକି ମୋର ଜୀବନର ସୁବର୍ଣ୍ଣ ସ୍ମୃତି ଭାବେ ସଦାବେଳ ପାଇଁ ରହିଯିବ। ମୁଁ କେବେ ମଧ୍ୟ ଭାବିନଥିଲି ଯେ ମୋ ପୁଅ ଏତେ ଛୋଟ ବୟସରେ ଏତେ ବଡ଼ ସଫଳତାର ଶୀର୍ଷରେ ପହଞ୍ଚିବ। ତ ଏଥିପାଇଁ ମୁଁ ତାଙ୍କ ବାପାଙ୍କୁ ମଧ୍ୟ ଶ୍ରେୟ ଦେବି ଏବଂ ପୁଅର ଦୃଢ଼ ଇଚ୍ଛା ଶକ୍ତି ମଧ୍ୟ ତାକୁ ଏତେ ଦୂରକୁ ଟାଣିଛି ଏବଂ ଏଥିରେ ଆମ ଅଞ୍ଚଳର ଦେବୀ ମା ପେଣ୍ଡାଣୀଙ୍କର ଆଶୀର୍ବାଦ, ତା ଗୁରୁ ଗୁରୁଜନ ସମସ୍ତଙ୍କର ଶୁଭେଚ୍ଛା ନେଇକି ସେ ଯାଇଥିଲା ଏବଂ ସଫଳତାର ସହିତ ଫେରି ଆସିଛି ଏବଂ ଏଥିପାଇଁ ଏତେ ଖୁସି ଲାଗୁଛି ଯେ ଯେଉଁଟାକି ଆମେ ଭାଷାରେ ମଧ୍ୟ ବର୍ଣ୍ଣନା କରିପାରିବୁ। ଗତ 23 ବର୍ଷ ଧରି କୌନ ବନେଗା କରୋଡ଼ପତି ଖେଳିବା ପାଇଁ ମୁଁ ବହୁତ ବ୍ୟଗ୍ର ଥିଲି। ରାତି ଅଧିଆ ଜଗିକି ମଧ୍ୟ ଲ୍ୟାଣ୍ଡଲାଇନ୍ରେ ରେଜିଷ୍ଟ୍ରେସନ କରିଥିଲୁ କିନ୍ତୁ ଅସଫଳ ହୋଇଥିଲା। କିନ୍ତୁ ଚଳିତ ଥର ମୋ ପୁଅ ମୋର ଯେଉଁ ସ୍ୱପ୍ନ ଥିଲା ବିଗ୍ ବିଙ୍କ ସହିତ କୌନ ବନେଗା କରୋଡ଼ପତି ଖେଳିବା ପାଇଁ, ସେ ସ୍ୱପ୍ନକୁ ସେ ସାକାର କରିଛି, ତେଣୁ ଆମେ ଅତ୍ୟନ୍ତ ଆନନ୍ଦିତ ଆଉ ଖୁସି। ଶାଶ୍ୱତଙ୍କ ବାପା ନରେଶ ଚନ୍ଦ୍ର ପଟ୍ଟନାୟକ ଜଣେ ଶିକ୍ଷକ ଏବଂ ମା ତୁଷାରୀ ହେଉଛନ୍ତି ଅଧ୍ୟାପିକା। ପୁଅର ଏହି ସଫଳତାରେ ବେଶ୍ ଗର୍ବିତ ବାପା ଓ ମା। କେବିସିରେ ଅଂଶଗ୍ରହଣ କରିବା ପରେ ଶାଶ୍ୱତ ଏବେ ତାଙ୍କ ଅଞ୍ଚଳରେ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ସାଜିଛନ୍ତି। 6 ଭାଷା ଉପରେ ଶାଶ୍ୱତଙ୍କ ଦକ୍ଷତା ଅମିତାଭ ବଚ୍ଚନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଶାଶ୍ୱତଙ୍କ ଏହି ସଫଳତାରେ ଗର୍ବ ଅନୁଭବ କରିବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସ୍କୁଲ ଶିକ୍ଷକ। मुझे बहुत अच्छा लग रहा है, वो जब मेरे को पहले पहले बोला वो केबीसी में सिलेक्ट हुआ तो मेरे को यकीन ही नहीं हुआ, लेकिन ये जान के मेरे को बहुत खुशी हुई कि वो केबीसी के लिए सिलेक्ट हो चुका है और हाल ही में अभी केबीसी जा चुका है, तो इसलिए मेरे को बहुत अच्छा लग रहा है। वो हमेशा से ही मतलब हर कॉम्पिटिशन में पार्टिसिपेट करता था तो मेरे को ये भरोसा था कि वो एक दिन बहुत बड़ा करके दिखाए। हम स्कूल रो गर्व और गौरव, हमें बहुत खुशी कि से केबीसी बोले गोटे प्लाटफर्म को जाकि पार्टिसिपेट करके आस। ଶାଶ୍ୱତ ପଟ୍ଟନାୟକ କରିକୁଲାର ଆଉ କୋକୁଲାର ସ୍କୁଲ ଆକ୍ଟିଭିଟି ଦୁଇଟା ଯାକୁ ସେ ବେଷ୍ଟ, ଖେଳ ସହିତ ପାଠ ସବୁଠିରେ ସେ ବେଷ୍ଟ। ସେ ଯେହେତୁ ୱାନ୍ ଅଫ୍ ଦ ବେଷ୍ଟ ଷ୍ଟୁଡେଣ୍ଟ, ଆଉ ସେ ସବୁବେଳେ କହେ କି ମୁଁ ଗୋଟେ ଆଇଏଏସ୍ ଅଫିସର ହେବି ବୋଲି, ମୁଁ ବି ତାକୁ ମୋର ଶୁଭକାମନା କରୁଛି କି ସେ ବଡ଼ ହେଇକି ଗୋଟେ ଭଲ ଆଇଏଏସ୍ ଅଫିସର ହଉ, ଆମ ସ୍କୁଲର ନାଁ ଆଗକୁ ବଢ଼ାଉ। ଅମିତାଭ ବଚ୍ଚନଙ୍କୁ ଭେଟି ତାଙ୍କ ସହ କେବିସି ଖେଳିବା ଏକ ନିଆରା ଅନୁଭୂତି ଥିଲା ବୋଲି କହିଛନ୍ତି ଶାଶ୍ୱତ। ବିଗ୍ ବିଙ୍କୁ ନବରଙ୍ଗପୁରରେ ପ୍ରସିଦ୍ଧି ହାସଲ କରିଥିବା ଲାଖର ମାଛ ଓ ଧାନରେ ନିର୍ମିତ ଗଣେଶ ମୂର୍ତ୍ତି ଉପହାର ଦେଇଥିଲେ ଶାଶ୍ୱତ। ନବରଙ୍ଗପୁର ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।